मुखं पद्मदलाकारं वाणीचन्दनशीतलं हृदयं कर्तरीतुल्यं त्रिविधं धृतलक्षणम्। ଏହାର ଅର୍ଥ ମୁଖ ପଦ୍ମଦଳ ପରି ସୁନ୍ଦର, କଥା ଚନ୍ଦନ ପରି ଶୀତଳ, ହୃଦୟ କତୁରୀ ପରି ଧାରଯୁକ୍ତ। ଏହି ତିନୋଟି ଧୃତର ଲକ୍ଷଣ ଅଟେ। ଅର୍ଥାତ୍ ଏହି ତିନୋଟି ଗୁଣ ଯାହା ପାଖରେ ଥିବ ସେ ଅତି ଧୃତ ଅଟେ। କୃତେ ପ୍ରତିକୃତିଂ କାର୍ଯ୍ୟାତ୍ ହିଂସେନ ପ୍ରତିହିଂସନ ତତ୍ର ଦୋଷଂ ନ ପଶ୍ୟାମି ଷଠେ ଷାଠ୍ୟଂ ସମାଚରେତ୍। ଏହାର ଅର୍ଥ ହେଉଛି ଉପକାରୀର ପ୍ରତିପକାର କରିବା ଉଚିତ, ହିଂସାପରାୟଣ ବ୍ୟକ୍ତି ପ୍ରତି ହିଂସା ଆଚରଣ କରିବା ଉଚିତ ଓ କପଟି ପ୍ରତି କପଟତା ପ୍ରଦର୍ଶନ କରିବା ବିଧେୟ ବା ଉଚିତ। ଏପରି କରିବାରେ କିଛି ଦୋଷ ନ ମନୋଭାବମଭକ୍ତୋ ମଦ୍‌ଯାଜି ମାଂ ନମସ୍କୁରୁ ମାମେବସ୍ୟସି ସତ୍ୟମତେ ପ୍ରତିଜାନେ ପ୍ରୟୋଷି ମେ। ଏହାର ଅର୍ଥ ତୁମେ କେବଳ ମୋ ଠାରେ ଲୟ ରଖି ମୋତେ ଭଜନ କର, ମୋ ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନ କର ଏବଂ ମୋତେ ନମସ୍କାର କର, ମୋତେ ପ୍ରାପ୍ତ ହୋଇପାରିବ। ତୁମେ ମୋର ଅତି ପ୍ରିୟ, ଏହା ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି। ଏଠାରୁ ଆମେ ଶିକ୍ଷା ପାଇଲେ ଆପଣ ଯାହା ବି କରନ୍ତୁ, ଭଜନ କରନ୍ତୁ, ଯଜ୍ଞାନୁଷ୍ଠାନ କରନ୍ତୁ, ନମସ୍କାର କରନ୍ତୁ, ସବୁ ଭକ୍ତିର ସହ କରିବା ଆବଶ୍ୟକ। ତେବେ ଭଗବାନ ପ୍ରସନ୍ନ ହେବେ ଏବଂ ତୁମର ଡାକ ଶୁଣିବେ। କାହିଁକି ନା ଭଗବାନ ଭକ୍ତକୁ ଅତି ଭଲ ପାଆନ୍ତି। ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ଶରୀର ଅନିତ୍ୟ, ଧର୍ମ ମଧ୍ୟ ଚିରସ୍ଥାୟୀ ନୁହେଁ, ମୃତ୍ୟୁ ସର୍ବଦା ନିକଟବର୍ତ୍ତୀ, ତେଣୁ ଧର୍ମାର୍ଜନ କରିବା ଉଚିତ। ଏହିଭଳି ନୀତିବାଣୀ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍ ଷ୍ଟେ ହେଲ୍ଦି ଆଣ୍ଡ ହାପିକୁ।